नमस्कार मु आराधना आपण मानको आराधनास किचन को स्वागत करूछि। आज मु आपण मानको पई फ्रूट कस्टर्ड रो रेसिपी नै केसि छि। यदि आपण को ई रेसिपी टी पसंद आसीबो तो मो चैनल को लाइक शेयर आ सब्सक्राइब करबा को भूलिबेनि। पाखर थिबा बेल आइकन को मध्य क्लिक करि नेबे जहा द्वारा कि आगो को आसुथिबा न्यू वीडियोज रो नोटिफिकेशन आपण पाखरे प्रथमे पहुंचि जिवो। तो चलंत बनेबा स्टार्ट करबा। कस्टर्ड बने पे आपको कौन कौन इनग्रीडियंट दरकार देखी ना का मैं हाफ लीटर क्षीर नहीं फल कौन कौन नहीं देखे दूची कला अंगूर डालिंब सेव आउ कदमी चीनी चार पांचटा लेखा काजू आलमंड आउ पिस्ताचियो को काटिकी रखी ଏଠି ମୁଁ ଦୁଇଟା ବଡ ଚାମଚ କଷ୍ଟାର୍ଡ ପାଉଡର ନେଇଛି। ବର୍ତ୍ତମାନ ଆମେ କଷ୍ଟାର୍ଡ ପାଉଡରରେ ଅଳ୍ପ କ୍ଷୀର ମିଶେଇକି ଗୋଟେ ପେଷ୍ଟ ବନେଇବା। ଏହାକୁ ଭଲରେ ମିକ୍ସ କରିଦେବା। ମୁଁ ଏଠି ଚାରି ପାଞ୍ଚ ଚାମଚ କ୍ଷୀର ଆଡ୍ କରିଛି ଯେମିତି କିଛି ବି ଲମ୍ପସ ରହିବନି। ଏଠି ପେଷ୍ଟଟା ଆମର ରେଡି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ଆମେ ଏଥିରେ ଚିନି ଆଡ୍ କରିବା। ମୁଁ ଏଠି ଚାରି ଚାମଚ ଚିନି ଆଡ୍ କରୁଛି। ଆପଣ ନିଜ ପସନ୍ଦ ହିସାବରେ କମ୍ ୟା ବେଶୀ କରିପାରିବେ। ଆମେ ଚିନିଟାକୁ ଭଲରେ ମିକ୍ସ କରିଦେବା ଆଉ କ୍ଷୀରଟାକୁ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ କ୍ଷୀରଟା ଆମର ଫୁଟିଲାଣି। ଆମେ ଆଗରୁ ଯେଉଁ କଷ୍ଟାର୍ଡ ପାଉଡରର ପେଷ୍ଟ ବନେଇଥିଲେ ତାକୁ ଭଲରେ ମିକ୍ସ କରିକି କ୍ଷୀରରେ ଆଡ୍ କରିବା। ଏଇଟା ଟିକେ ବସିଯାଏ ରହିଲେ। ପ୍ରଥମେ ମୁଁ ଦୁଇ ଚାମଚ ଆଡ୍ କରିକି ମିକ୍ସ କରିଦେଉଛି। ଏବେ ଆମେ ବାକି ତକ ଆଡ୍ କରିଦେବା। ବର୍ତ୍ତମାନ ଆମେ ଏଇଟାକୁ ପାଞ୍ଚରୁ ସାତ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ଲି ଆକୁ ଚଲାଉଥିବା, ନହେଲେ ଏଇଟା ତଳେ ଲାଗିଯିବ। କଣ୍ଟିନ୍ୟୁଅସ୍ଲି ପାଞ୍ଚରୁ ସାତ ମିନିଟ୍ ମୁଁ ଚଲାଇଲା ପରେ ଆପଣ ଦେଖିପାରୁଥିବେ ଏଇଟା ଟିକେ ମୋଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଗ୍ଲାସ୍ ବାଉଲ୍କୁ କାଢ଼ିଦେଇଛି। ଏଇଟା ବି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ୍ କରିଦେବା। ଅଳ୍ପ ରଖିଦେବା ଗାର୍ନିଶ ପାଇଁ। ଏବେ ଆମେ କାଟିକି ରଖିଥିବା ସବୁ ଫଳକୁ ଆଡ୍ କରିଦେବା। ଏଠି ମୁଁ ଗୋଟେ ବଡ଼ କଦଳୀ ନେଇଛି। ଗୋଟେ ସେଓରୁ ମୁଁ ଏଠି ଫାଳେ ନେଇଛି। ଅଧା ଡାଳିମ୍ବର ମଞ୍ଜି ଦଶ ବାରଟା ଅଙ୍ଗୁରକୁ କାଟି ଦେଇଛି ଆକୁ ଆଡ୍ କରିଦେବା। ଏବେ ଆମେ ସବୁ ଫଳକୁ ଭଲରେ ମିକ୍ସ କରିଦେବା। ଆପଣ ଚାହିଁଲେ ଗ୍ରୀନ୍ ଅଙ୍ଗୁର ଆଉ ପାଚିଲା ଅମୃତଭଣ୍ଡାକୁ ମଧ୍ୟ ଏଥିରେ ଆଡ୍ କରିପାରିବେ। ଆପଣ ଏଇଟାକୁ ଚାହିଁଲେ ଏମିତି ଖାଇପାରନ୍ତି, କିନ୍ତୁ ଏଇଟା ଫ୍ରିଜ୍ରେ ରଖିକି ଖାଇଲେ ଏଇଟା ଟିକେ ବସି ବି ଯିବ ଆଉ ଥଣ୍ଡା ହେଲେ ଏଇଟା ଟିକେ ଖାଇବାକୁ ବେଶୀ ଭଲ ଲାଗିବ। 2-3 ଘଣ୍ଟା ପାଇଁ ଆକୁ ଏବେ ଫ୍ରିଜ୍ରେ ରଖିଦେବା। 2-3 ଘଣ୍ଟା ହେଇଗଲାଣି। ଆମେ ଏବେ ଆକୁ କାଢ଼ିକି ସର୍ଭ କରିବା।
ଆପଣ ଦେଖିପାରୁଥିବେ ଏଇଟା ଟିକେ ବହଳିଆ ହେଇଯାଇଛି। ଆପଣ ପାଖରୁ ଟିକେ ଦେଖାଇ ଦଉଛି, ଏଇଟା ବେତି ଠିକ୍ ହେଇଛି। ଏବେ ଆମେ ଏଇଟାକୁ ଡାଳିମ୍ବ ଆଉ କଳା ଅଙ୍ଗୁର ଡ୍ରାଏ ଫ୍ରୁଟ୍ସ ପକାଇକି ଟିକେ ଗାର୍ନିଶ କରିଦେବା। ମୁଁ ଏଇଠି ଗାର୍ନିଶ କରିଦେଇଛି, ଆପଣ ଦେଖିପାରୁଥିବେ ଏଇଟା ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି ତ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଘରେ ଆପଣ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ଆପଣ ଗୋଟେ ନ୍ୟୁ ରେସିପି ସହିତ ଥ୍ୟାଙ୍କ ୟୁ।